ସାଙ୍ଗମାନେ ଆଜି ଆମେ କଥା ହେବା ଯଦି ଆପଣଙ୍କ ତଣ୍ଟିରେ କିଛି ଇନଫେକ୍ସନ୍ ଅଛି ମାନେ ଆପଣଙ୍କ ତଣ୍ଟି ଯଦି ବଥା ହେଉଛି, ତଣ୍ଟି ଆପଣଙ୍କର ଯଦି ଟନ୍ସିଲାଇଟିସ୍ ଅଛି, ଯଦି ଆପଣଙ୍କ ତଣ୍ଟି ଖସଖସ ହେଉଛି, ଖିଚଖିଚ ହେଉଛି, ଆଉ ଯଦି ଆପଣଙ୍କୁ କାଶ କଫ ଅଛି ସେ ତାକୁ ଦୂର କରିବା ପାଇଁ କିଛି ବହୁତ ଗୋଟେ ବଢ଼ିଆ କିଛି ଘରୋଇ ଉପଚାର ଯାହାକି 100% କାମ କରିବ। ତ ପ୍ରଥମ ରେମେଡ଼ି ସାଙ୍ଗମାନେ ଯାହା ପାଇଁ ଆପଣ ନେବେ, ଆପଣଙ୍କୁ ଦରକାର ପଡ଼ିବ ଅଧ ଚାମଚ ହଳଦୀ ଗୁଣ୍ଡ। ତ ଯଦି ଆପଣଙ୍କ ତଣ୍ଟିରେ କିଛି ଇନଫେକ୍ସନ୍ ଅଛି, ଆପଣଙ୍କର ଟନ୍ସିଲାଇଟିସ୍ ଯଦି ଅଛି, ଆପଣଙ୍କ ତଣ୍ଟି ଯଦି ଖିଚଖିଚ ହେଉଛି, ତ ଆପଣ କ'ଣ କରିବେ, ଆପଣ ନେବେ ଅଧ ଚାମଚ ହଳଦୀ ଗୁଣ୍ଡ। ତାକୁ ମୁଁ ଆପଣଙ୍କ ପାଟିରେ ପକାଇ ନେବେ। ପକାଇ ସାରି ଆପଣ ପାଟି ବନ୍ଦ କରିନେବେ ଏବଂ କିଛି ସମୟ ପାଇଁ ବସିବେ। ଏବଂ କ'ଣ ହେବ, ଆପଣ ଯେଉଁ ହଳଦୀ ଗୁଣ୍ଡ ନେଇଛନ୍ତି ସେଥିରେ ଆପଣଙ୍କ ପାଟିରୁ ଲାଳ ମିଶିବ ଏବଂ ତାହା ଧୀରେ ଧୀରେ ଆପଣଙ୍କ ତଣ୍ଟି ବାଟ ଦେଇ ଭିତରକୁ ଯିବ। ତ ଏହାଦ୍ୱାରା କ'ଣ ହେବ, ଆପଣଙ୍କ ତଣ୍ଟିର ସବୁ ପ୍ରକାର ଇନଫେକ୍ସନ୍ ଭଲ ହୋଇଯିବ। ଆପଣଙ୍କ ତଣ୍ଟି ଖିଚଖିଚ ବନ୍ଦ ହୋଇଯିବ। ଆପଣଙ୍କ ତଣ୍ଟି ଯଦି କାଶ ଆସୁଥିବ ତାହା ମଧ୍ୟ ବନ୍ଦ ହୋଇଯିବ। ଆପଣଙ୍କ ତଣ୍ଟିର ସବୁ ପ୍ରକାର ଇନଫେକ୍ସନ୍, ତଣ୍ଟି ବଥା ଯାହା ଥଣ୍ଡା ପାଇଁ ହୋଇଥାଏ ତାହା ମଧ୍ୟ ଦୂର ହୋଇଯିବ। ତ ତାପରେ ଆମେ କଥା ହେବା ଯଦି ଆପଣଙ୍କୁ କାଶ ହେଉଛି ମାନେ ଯଦି ଆପଣଙ୍କୁ କଫ ଅଛି ତ ବହୁତ ବଢ଼ିଆ ଯାହାକି ହେଉଛି ହଳଦୀ ଗୁଣ୍ଡ। ତ ଆପଣ କ'ଣ କରିବେ, କ୍ଷୀରରେ ହଳଦୀ ଗୁଣ୍ଡ ପକାଇକି ଗରମ ଗରମ ଟିକେ ପିଇବେ ଏବଂ ତାପରେ ଆଉ ଗୋଟେ କାମ କରିବେ, ଆପଣ ନେବେ ଅଧ ଚାମଚ ହଳଦୀ ଗୁଣ୍ଡ, ସେଥିରେ ମିଶାଇ ନେବେ ଅଧ ଚାମଚ ମହୁ ଏବଂ ତାକୁ ଚାଟିବେ। ଦେଖିବେ ଆପଣଙ୍କ କାଶ ସଙ୍ଗେ ସଙ୍ଗେ କମିଯିବ। ତା ଛଡ଼ା ଆଉ ଏକ ବଢ଼ିଆ ରେମେଡ଼ି ହେଲା, ଆପଣ ନେବେ ଅଧ ଚାମଚ ହଳଦୀ ଗୁଣ୍ଡ, ସେଥିରେ ପକାଇ ନେବେ ଅଧ ଚାମଚ ଅଦା ରସ ଓ ଅଧ ଚାମଚ ମହୁ, ତିନୋଟି ଯାକ ଜିନିଷକୁ ମିଶାଇ ନେବେ ଏବଂ ତାକୁ ଆପଣ ଚାଟି ଚାଟି ଖାଇନେବେ। ଦେଖିବେ ସଙ୍ଗେ ସଙ୍ଗେ ଆପଣଙ୍କୁ କାଶରୁ ବହୁତ ଆରାମ ମିଳିବ। ଏପରି ବି ବେଳେବେଳେ ହୋଇଥାଏ କି ସାଙ୍ଗମାନେ ଆମକୁ ଏତେ ଜୋରରେ କାଶ ହୋଇଥାଏ କି କାଶି କାଶି ପୁରା ଚେହେରା ଲାଲ ପଡ଼ିଯାଏ, ଯାହାକୁ ହୁପିଂ କାଶ ବି କୁହାଯାଏ। ତ ଏଥିପାଇଁ ଆପଣ କ'ଣ କରିବେ, ଆପଣ ନେବେ ଅଧ ଚାମଚ ଅଦା ରସ, ସେଥିରେ ପକାଇ ନେବେ ଅଧ ଚାମଚ ପାନ ରସ ଏବଂ ଅଧ ଚାମଚ ମହୁ ଏବଂ ତିନୋଟି ଯାକ ଜିନିଷକୁ ଭଲସେ ମିକ୍ସ କରିନେବେ ଏବଂ ଏହାକୁ ହାଲକା ଉଷୁମ କରିବେ ଏବଂ ତାପରେ ଏହାକୁ ଆପଣ ଖାଇବେ। ଭୟଙ୍କରରୁ ଭୟଙ୍କର କାଶ ବି ସାଙ୍ଗମାନେ ଆପଣଙ୍କର ପୁରାପୁରି ଭଲ ହୋଇଯିବ। ଆଉ ଏକ କାଶ ଔଷଧ ହେଲା କି ସାଙ୍ଗମାନେ ଡାଳିମ୍ବ ମଞ୍ଜିର ରସକୁ ଆପଣ ଯଦି ଗରମ କରି ପିଇବେ। ତ ଏହା ପାଇଁ କ'ଣ କରିବେ, ଆପଣ କିଛି ଡାଳିମ୍ବ ମଞ୍ଜି ନେବେ, ତା'ର ରସ ବାହାର କରିବେ ଏବଂ ତାକୁ ହାଲକା ଉଷୁମ କରିକି ପିଇବେ। ଦେଖିବେ ବହୁତ ଜଲ୍ଦି ଆପଣଙ୍କର କାଶ ଠିକ୍ ହେଇଯିବ। ଆଉ ଏକ ବଢ଼ିଆ ଔଷଧ ଅଛି ସାଙ୍ଗମାନେ, ଯାହା ହେଉଛି ପିଜୁଳିକୁ ଗରମ କରି ଖାଇବା। ଏହା ତୁରନ୍ତ କାଶକୁ ଭଲ କରିଥାଏ। ଥଣ୍ଡା ବା କଞ୍ଚା ପିଜୁଳି ଯଦି ଆପଣ ଖାଇବେ ତାହା ଆପଣଙ୍କ କାଶକୁ ବଢ଼େଇବ, କିନ୍ତୁ ଏହି ପିଜୁଳିକୁ ଯଦି ଆପଣ ନିଆଁରେ ସେକି ତାକୁ ଗରମ କରିକି ଏବଂ ତାପରେ ତାକୁ ଖାଇବେ, ଦେଖିବେ ସଙ୍ଗେ ସଙ୍ଗେ ଆପଣଙ୍କର କାଶ ଭଲ ହୋଇଯିବ। ଆଉ ଏକ ବଢ଼ିଆ କାଶ ଔଷଧ ହେଲା କି ଗୋଲମରିଚ। ତ ଆପଣ କ'ଣ କରିବେ, 5-6ଟି ଗୋଲମରିଚ ନେବେ, ତାକୁ ପାଟିରେ ପକାଇ ନେବେ ଏବଂ ତାକୁ ଚୋଚିମି ଖାଇବେ। ଦେଖିବେ କାଶରୁ ସଙ୍ଗେ ସଙ୍ଗେ ଆପଣଙ୍କୁ ଆରାମ ମିଳିବ ସାଙ୍ଗମାନେ। ଆଉ କ'ଣ କରିପାରିବେ, ଆପଣ ନେବେ ଖଣ୍ଡେ ଅଦା ଏବଂ ତାକୁ ନଖରେ ଟିକେ ଏମିତି ଭଲସେ ଦବେଇ ନେବେ ଏବଂ ସେଥିରେ ଟିକେ ବିଟ୍ ଲୁଣ ମାରିନେବେ, କଳା ଲୁଣ, ଏବଂ ତାକୁ ପାଟିରେ ରଖି ଚୋଚିମି ତାପରେ ଧୀରେ ଧୀରେ ଚୋବେଇ ଖାଇନେବେ। ଦେଖିବେ କାଶ ଆପଣଙ୍କର ପୁରାପୁରି ଗାୟବ ହୋଇଯିବ। ଛାତିର ଆଉ ଏକ ରୋଗ ଅଛି ଯେପରିକି ଦମା ବା ଆସ୍ଥମା। ତ ଏହା ପାଇଁ ଆପଣ କ'ଣ କରିବେ, ଆପଣ ଡାଲଚିନି ପାଉଡ଼ର ଏହା ପାଇଁ ବହୁତ ବଢ଼ିଆ କାମ କରିବ। ତ ଆପଣ ଡାଲଚିନି ପାଉଡ଼ରରେ ମହୁ ମିଶାଇ ଗରମ ପାଣି ସହିତ ପିଇବେ। ଦେଖିବେ ଏହି ରୋଗ ଆପଣଙ୍କର ଧୀରେ ଧୀରେ ପୁରାପୁରି ଭଲ ହୋଇଯିବ।